ଜ୍ୱର ଥଣ୍ଡା କାଶ ବନ୍ଦ ନାକ ଛାତିରୁ ଜମା କଫ ତୁରନ୍ତ ଭଲ କରିଦେବ ଏହି ଚମତ୍କାରୀ ଘରୋଇ ଉପଚାର। ଆସନ୍ତୁ ଜାଣିବା। ସୂଚନାନୁସାରେ ଋତୁ ପରିବର୍ତ୍ତନ ହେବା ସମୟରେ ପ୍ରାୟ ଲୋକଙ୍କ ଶରୀରରେ ଜ୍ୱର ଥଣ୍ଡା କାଶ ନାକ ବନ୍ଦ ଛାତିରେ କଫ ଜମା ହେଲେ ଏଭଳି ସମସ୍ୟା ଦେଖାଯାଏ। ଏହାକୁ ଭଲ କରିବା ପାଇଁ ଅନେକ ଲୋକ ଅନେକ ପ୍ରକାରର ମେଡ଼ିସିନ ସେବନ କରିଥାନ୍ତି। ଆପଣ ଏଥିପ୍ରତି ଧ୍ୟାନ ଦେବା ପାଇଁ ହେବ ଯେ ବାରମ୍ବାର ମେଡ଼ିସିନ ସେବନ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ହୋଇନଥାଏ। ସେଥିପାଇଁ ଏକ ସହଜ ଘରୋଇ ଉପଚାର ନିଜେ ପ୍ରସ୍ତୁତ କରି ଦେଖନ୍ତୁ। ଥଣ୍ଡା ସର୍ଦ୍ଦି ସମସ୍ୟା ସମ୍ପୂର୍ଣ୍ଣ ଗାୟବ ହୋଇଯିବ। ଆପଣ ଗ୍ୟାସରେ ଏକ ପାତ୍ରରେ ବସାଇଥିବେ 3 ଗ୍ଲାସ ପାଣି ପୁରାନ୍ତୁ। ଅଧ ଚାମଚ ଗୋଲମରିଚ, ଅଧ ଚାମଚ ଜିରା, ଛୋଟ ଖଣ୍ଡେ ଅଦା ଟିକି ଟିକି କରି କାଟି ଦିଅନ୍ତୁ। ସେହି 3ଟି ଜିନିଷ ଛେଚି ଦର ଛେଚା କରି ଦିଅନ୍ତୁ। ତାପରେ ସେହି ଫୁଟୁଥିବା ପାଣିରେ ଏହାକୁ ପକାଇ ଦିଅନ୍ତୁ। କିଛି ସମୟ ପାଣିକୁ ଭଲ ଭାବରେ ଫୁଟାଇ ପାଣି ଛାଡ଼ି ଦିଅନ୍ତୁ ଯେପରି ପାଣି ପକାଇଥିବା ସମସ୍ତ ପୋଷକ ତତ୍ତ୍ୱ ପାଣି ମଧ୍ୟରେ ଆସିଯିବ। 10 ମିନିଟ ପର୍ଯ୍ୟନ୍ତ ପାଣି ଫୁଟାଇବା ପରେ ଗ୍ୟାସ୍ ବନ୍ଦ କରି ପାଣିକୁ ଢାଙ୍କି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏହି ପାଣିରେ ଲେମ୍ବୁର ପ୍ରୟୋଗ କରନ୍ତୁ। ଲେମ୍ବୁ ଭିଟାମିନ୍ ସିରେ ପରିପୂର୍ଣ୍ଣ ହୋଇଥାଏ। ଲେମ୍ବୁରେ ମିଳୁଥିବା ଭିଟାମିନ୍ ଥଣ୍ଡା କାଶ ଭଲ କରିବା ପାଇଁ ଅନେକ ମାତ୍ରାରେ ସାହାଯ୍ୟ କରିଥାଏ। 1 ଗ୍ଲାସ ପାଣିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦିଅ। ଆପଣ ଦିନକୁ ଏହି କାଢ଼ା ସକାଳେ ସନ୍ଧ୍ୟାରେ 2 ଥର ସେବନ କରିବା। ଖାଇବା ଅଧ ଘଣ୍ଟା ପୂର୍ବରୁ କିମ୍ବା ଖାଇବାର ଅଧ ଘଣ୍ଟା ପରେ ଏହି କାଢ଼ାକୁ ସେବନ କରିପାରିବେ। ଏହା ଆପଣଙ୍କ ଜ୍ୱର ଥଣ୍ଡା କାଶ ଛାତି କଫ ଜମିବା ଓ ନାକ ବନ୍ଦ ଭଳି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଥଣ୍ଡା କାଶ ପାଇଁ ଜାତୀୟ ରେମେଡି ହେଉଛି ମାତ୍ର ଚାମଚରେ ମହୁ, ଚିମୁଟାଏ ଡାଲଚିନି ଗୁଣ୍ଡ, କିଛି ବୁନ୍ଦା ଲେମ୍ବୁ ରସ ପକାଇ ତାହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏହି ଦିନକୁ ସିରପ 2 ଥର ସେବନ କରନ୍ତୁ। ଏହି ରେମେଡି ମଧ୍ୟ ଥଣ୍ଡା ସର୍ଦ୍ଦିଜନିତ ସମସ୍ୟା ସମ୍ପୂର୍ଣ୍ଣ ଶରୀର